ପିଲାମାନେ ଆଜି ଆମର ଏ ଲକଡାଉन ସମୟରେ ଚାଲିଥିବା ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ସଂଖ୍ୟାମାନଙ୍କୁ ଜାଣିବା ପାଠରୁ କିଛି ପଢ଼ିବା। ଆଉ ଏହା ଆଗରୁ ମାନେ ପଢ଼ିଛନ୍ତି ଯେ ସଂଖ୍ୟାମାନଙ୍କର ସ୍ଥାନୀୟମାନ ବାବଦରେ ପଢ଼ିଛନ୍ତି କେବଳ ଦଶକ, ଶତକ ଆଉ ହଜାର ପର୍ଯ୍ୟନ୍ତ, କିନ୍ତୁ ଆଜି ବଡ଼ ସଂଖ୍ୟାମାନଙ୍କର ଆମେ ସ୍ଥାନୀୟମାନ ବାବଦରେ ପଢ଼ିବା। ତେବେ ଏହା ଆଗରୁ ତୁମେମାନେ ପଢ଼ିଛ ଯେ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା। ତେବେ ତାକୁ ଟିକେ ମୁଁ ମନେ ପକାଇ ଦେଉଛି। ଏକ ଅଙ୍କ ବିଶିଷ୍ଟ ଆମର 9ଟା ସଂଖ୍ୟା ଅଛି। ବର୍ତ୍ତମାନ ଆମେ ଗଲା କ୍ଲାସ୍ରେ ପଢ଼ିଥିବା ପାଠକୁ ଟିକେ ନଜର ପକାଇବା। ଆଉ ଆମର କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା ଏଠି ଦେଖ, 1 ହେଉଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ 9 ହେଉଛି ସବୁଠାରୁ ବଡ଼ ସଂଖ୍ୟା। 9 ପରେ 10 ଅଛି। 10 ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ଏବଂ ଏହା ଯାଇଛି 99 ପର୍ଯ୍ୟନ୍ତ। 99 ପରେ ତା ପରବର୍ତ୍ତୀ ସଂଖ୍ୟା 100 ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆଉ 999 ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ। ଏମିତି ଏହି କ୍ରମରେ ଏଇଟା ଚାଲିଛି। ଆଉ ଆଜି ଆମେ ଏହି ସଂଖ୍ୟା ଗୁଡ଼ିକୁ କେମିତି ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପରେ ଲେଖିବା ତାକୁ ଆମେ ଦେଖିବା। ଆମେ ଏହା ଆଗରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ପଢ଼ିଛୁ। ଏବେ ଆମେ ବଡ଼ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା। ତେବେ ସ୍ଥାନୀୟ ମାନ କହିଲେ ସ୍ଥାନ ଅନୁସାରେ କୌଣସି ଅଙ୍କର ମାନକୁ ସ୍ଥାନୀୟ ମାନ କୁହାଯାଏ। ଆଉ ଆମେ ଦେଖିବା ଏଠି ମଧ୍ୟ ଏଠି ଆମେ ଦେଖିବା ଏକକ ଘରେ 1 ଅଛି, ଦଶକ ଘରେ 1 ଅଛି, 100 ଘରେ 1 ଅଛି, 1000 ଘରେ 1 ଅଛି, ଅୟୁତ ଘରେ 1 ଅଛି, ଲକ୍ଷ ଘରେ ମଧ୍ୟ 1 ଅଛି, ନିୟୁତ ଘରେ 1 ଅଛି ଆଉ କୋଟି ଘରେ ମଧ୍ୟ 1 ଅଛି। କିନ୍ତୁ ଏହି 1 ଗୁଡ଼ିକର ମାନ ସବୁ ଜାଗାରେ ସମାନ ନୁହେଁ। ଏଠି ଏକକ ଘରେ ଏହି 1ର ମୂଲ୍ୟ ହେଉଛି 1, ଏଠି 1 10, ଏଠି 1ର ମୂଲ୍ୟ 100 ବା 100, ଏଠି 1000 ଘରେ 1ର ମୂଲ୍ୟ 1000 ବା 1 ସହସ୍ର, ଅୟୁତ ଘରେ 1ର ମୂଲ୍ୟ 1 ଅୟୁତ, ଲକ୍ଷ ଘରେ 1ର ମୂଲ୍ୟ 1 ଲକ୍ଷ, ନିୟୁତ ଘରେ 1ର ମୂଲ୍ୟ 1 ନିୟୁତ ଏବଂ କୋଟି ଘରେ 1ର ମୂଲ୍ୟ 1 କୋଟି। ଆମେ ବର୍ତ୍ତମାନ এই ଧାଡ଼ି ଦେଖିବା। ଏଠି 9 କୋଟି 5 ନିୟୁତ 7 ଲକ୍ଷ 6 ଅୟୁତ 3853 ଅଛି। ଏହାକୁ ଆମେ ଲେଖିବା କିପରି? ଆମେ ଏହାକୁ ଲେଖିବା 9 କୋଟି ଏବେ ଦେଖୁଁ 9 କୋଟି 5 ନିୟୁତ 7 ଲକ୍ଷ 6 ଅୟୁତ 3853। ଏହାକୁ ଆମେ ବିସ୍ତାର ପ୍ରଣାଳୀ ଯଦି ଆମେ ଲେଖିବା ତାହେଲେ 9 ଗୁଣ 9 1 କୋଟି, 5 ଗୁଣ 9 1 ନିୟୁତ, 7 ଗୁଣ 9 1 ଲକ୍ଷ, 6 ଗୁଣ 9 1 ଅୟୁତ, 3 ଗୁଣ 9 1000, 8 ଗୁଣ 9 100 ଏବଂ 5 ଗୁଣ 9 10 ଯୋଗ 3 ଏକକ। ଏହିପରି ଆମେ ଅନ୍ୟାନ୍ୟ ସଂଖ୍ୟାକୁ ମଧ୍ୟ ଲେଖିପାରିବା। ତେବେ ଆମେ ବର୍ତ୍ତମାନ ଗୋଟିଏ ଟେବୁଲ୍ ନେବା। এই টেবুলକୁ ଦେଖି ତୁମେମାନେ 8 ଅଙ୍କ ବିଶିଷ୍ଟ 5ଟି ଲେଖାଏଁ ସଂଖ୍ୟା ଲେଖିବ ଏବଂ ସେମାନଙ୍କର ସ୍ଥାନୀୟ ମାନ ଲେଖିବ।
बर्तमान ए टेबुल को देख, टेबुल रे दिखाई 9टी संख्या, 9टी अंक, से भर 5 3 0 4 6 1 7 8 आउ 2 यही 9टा अंक को नहीं 5टी लेखाएं 8 अंक विशिष्ट संख्या गठन करी ताकू आमे विस्तार प्रणाली रे लिखिबा। वर्तमान आमे यही बड़ बड़ संख्या को केमिति संक्षिप्त आकार रे कहिबा आ लिखिबा तार प्रणाली मु तुमको कहूची। एपटे देख, आमे यही बड़ संख्या गुड़ी को कमा दे जदि लिखिबा आ पढ़िबा ताहले निर्भुल भाव में पढ़ी परिबा एवं लेखि मध्य पारिबा। तो कमा देवार सूत्र है प्रथम 3टी अंक छाड़ी गोटे कमा, परवर्ती 2टी लेखा अंक छाड़ी गोटे गोटे कमा देवा। एठी आमे देखिबा जे शेष रे आमे गोटे अंक अछि, एटा होछि कोटि, एठी नियुत रहिबो नाही, एटा सीधा लक्ष्य हबो, लक्ष्य पर 1000 आउ तापर 100 आउ 110। एठी आमे एटा देखिबा 5 कोटी 38 लक्ष 76,052। ठीक सेमती एठी देखिबा 4 लक्ष 87 लक्ष 4 कोटी 87 लक्ष 65,001 जेहेतु 100 आउ 10 किछि नाही, शून अछि। एठी देखिबा एठी सब घरे शून अछि, केवल कोटी आउ एकक घरे संख्या अछि। तेणु आमे एहाकु जेते पढ़िबा 9 कोटी 1 बोली पढ़िबा। पिला माने तुमको केतोटी अभ्यास प्रश्न दिया जाइछि आ एहाकु कमा व्यवहार कर लिखिबो आ केमिति पढ़िबो ताकु मध्य